ନମସ୍କାର, ଷ୍ଟଡି ଟୁ ଫ୍ୟାକ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ପାକିସ୍ତାନରୁ ଏକ ନିନ୍ଦାଜନକ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣି ଆପଣମାନେ ମଧ୍ୟ କିଛି ସମୟ ପାଇଁ ସ୍ତବ୍ଧ ହୋଇଯିବେ। ଆଫଗାନିସ୍ତାନ ଆମ୍ବାସେଡର ଟୁ ପାକିସ୍ତାନ, ଯିଏକି ଏବେ ପାକିସ୍ତାନରେ ପ୍ରେଜେଣ୍ଟ ଅଛନ୍ତି, ତାଙ୍କ ଡଟରଙ୍କୁ ପାକିସ୍ତାନରେ କିଡନାପ୍ କରାଯାଇଥିଲା। ଏହା ଛଡ଼ା ତାଙ୍କୁ କିଛି ଘଣ୍ଟା ପର୍ଯ୍ୟନ୍ତ ସିଭିୟରଲି ଟର୍ଚର ମଧ୍ୟ କରାଯାଇଥିଲା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ସେ ତାଙ୍କ ଘରେ ଥିବା ବେଳେ ହିଁ ତାଙ୍କୁ କିଡନାପ୍ କରାଯାଇଥିଲା। କିଡନାପିଂ ଦ୍ୱାରା ରିଲିଜ୍ ହେବା ପରେ ସେ ଏବେ ମେଡିକାଲ ଟ୍ରିଟମେଣ୍ଟରେ ଅଛନ୍ତି। ବର୍ତ୍ତମାନ ଆପଣ ଭାବନ୍ତୁ, ଏକ ରାଷ୍ଟ୍ରଦୂତଙ୍କ ସହ ଏପରି ହେବା ପାକିସ୍ତାନ ପାଇଁ କେତେ ନିନ୍ଦାଜନକ। କୌଣସି ବି ଦେଶରେ ରାଷ୍ଟ୍ରଦୂତଙ୍କ ସୁରକ୍ଷାକୁ ସବୁଠୁ ଅଧିକ ପ୍ରାୟୋରିଟି ଦିଆଯାଏ। ପାକିସ୍ତାନରେ ଗୋଟେ ରାଷ୍ଟ୍ରଦୂତଙ୍କ ସହ ଏପରି ହେବା ସାରା ବିଶ୍ୱକୁ ଆଶ୍ଚର୍ଯ୍ୟରେ ପକାଇ ଦେଇଛି। ଏହି ଘଟଣା ଘଟିବା ପରେ ଆଫଗାନିସ୍ତାନର ଫରେନ୍ ମିନିଷ୍ଟ୍ରି ତରଫରୁ ପାକିସ୍ତାନର କଡ଼ା ନିନ୍ଦା କରାଯାଇଛି ଏବଂ କିଡନାପରଙ୍କ ଉପରେ ଜଲ୍ଦି ଆକ୍ସନ ନେବା ପାଇଁ ଆଫଗାନିସ୍ତାନ ତରଫରୁ ଦାବି କରାଯାଇଛି। ପ୍ରଥମେ ତାଲିବାନ ସପକ୍ଷରେ ଯାଇ ପାକିସ୍ତାନ ତରଫରୁ ଆଫଗାନିସ୍ତାନକୁ ଏୟାର ଆଟାକର ଧମକ, ତାପରେ ପାକିସ୍ତାନରୁ 10,000 ଜିହାଦୀ ଆଫଗାନିସ୍ତାନ ବିରୋଧରେ ତାଲିବାନରେ ଯୋଗ ଦେବା, ଯାହାକି ପାକିସ୍ତାନ ଏବଂ ଆଫଗାନିସ୍ତାନ ରିଲେସନକୁ ଅଧିକରୁ ଅଧିକ ଖରାପ କରୁଛି। ଯଦି ଆପଣ ଏ ବିଷୟରେ କିଛି ଅଧିକ ଜାଣିବାକୁ ଚାହାନ୍ତି, ତ ମୋର ପୂର୍ବ ଭିଡ଼ିଓକୁ ମଧ୍ୟ ଦେଖିପାରିବେ, ଯାହାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି। ପାକିସ୍ତାନ ନିଜର ପକ୍ଷ ରଖିବା ପାଇଁ ଯାଇ ମଧ୍ୟ ଏପରି କହିଛି ଯେ କିଡନାପର ମାନଙ୍କୁ 48 ଘଣ୍ଟା ମଧ୍ୟରେ ଧରାଯିବ। କିନ୍ତୁ 48 ଘଣ୍ଟା ପାର ହେବା ପରେ ବି ଏପର୍ଯ୍ୟନ୍ତ କେହି ଧରା ପଡ଼ିନାହାନ୍ତି। ଏପରି ଏକ ଘଟଣା ଘଟିବା ପରେ ବର୍ତ୍ତମାନ କଣ୍ଟ୍ରିଜ ମାନଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ତାଙ୍କର ରାଷ୍ଟ୍ରଦୂତ ପାକିସ୍ତାନରେ କେତେ ମାତ୍ରାରେ ସୁରକ୍ଷିତ। ଯଦି ପାକିସ୍ତାନରେ ଏକ ରାଷ୍ଟ୍ରଦୂତଙ୍କ ସହ ଏପରି ଘଟୁଛି, ତାହେଲେ ସେଠାକାର ସାଧାରଣ ଲୋକ କେମିତି ବଞ୍ଚୁଥିବେ? ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଏପରି ଏକ ଅନଫ୍ରେଣ୍ଡଲି ସିଚୁଏସନ ମଧ୍ୟରେ ଏମିତି ଏକ ଘଟଣା ଘଟିବା ସନ୍ଦେହଜନକ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓରେ ଲାଇକ୍, କମେଣ୍ଟ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. God bless you all.